ଆସିବା ପରବର୍ତ୍ତୀ ଖବରକୁ। ରାଜଧାନୀଠାରୁ 12 କିଲୋମିଟର ପଛକୁ ଆସିଲେ ବା ଖୋଦ୍ ମନ୍ତ୍ରୀ ମହାରଥୀଙ୍କ ନିର୍ବାଚନ ମଣ୍ଡଳୀ ପିପିଲ ବ୍ଲକ ଗୋବିନ୍ଦପୁର ଜୟସପାଟଣା ଗ୍ରାମର ରାସ୍ତାକଡ଼ରେ ଦେଖିବାକୁ ମିଳିବ ଭଙ୍ଗାକୁଡ଼ିଆ। ଆଉ ସେ ଭଙ୍ଗାକୁଡ଼ିଆରେ ରହୁଛନ୍ତି ବୃଦ୍ଧା ଦମ୍ପତି। ଦିନେ କି ଓଳିଏ ନୁହେଁ, ଦୀର୍ଘ 10 ବର୍ଷ ହେବ ପକ୍ଷାଘାତ ରୋଗରେ ଛଟପଟ ହେଉଛନ୍ତି ବୃଦ୍ଧ। ଆଉ ସବୁପରେ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନଥିବା ବେଳେ ଭଙ୍ଗାକୁଡ଼ିଆରେ ବିତୁଛି ଏମାନଙ୍କର ଜୀବନ। ଦେଖିବା ଗ୍ରାଉଣ୍ଡ ଜିରୋରୁ ଏ ରିପୋର୍ଟ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମାଳମାଳ ଯୋଜନା, ହେଲେ ସବୁ ଯୋଜନା ଏଠି ସାତ ସପନ। ଖୋଦ୍ ମନ୍ତ୍ରୀ ମହାରଥୀଙ୍କ ନାକ ତଳେ ଏଠି ରୋଗୀ ଭୋଗୁଛି ଯମ ଯନ୍ତ୍ରଣା। ଦିନେ କି ଓଳିଏ ନୁହେଁ, ଦୀର୍ଘ 10 ବର୍ଷ ହେବ ପକ୍ଷାଘାତ ରୋଗରେ ଛଟପଟ ହେଉଛନ୍ତି ବୃଦ୍ଧ। ଆଉ ସବୁପରେ ଏଠି ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନଥିବା ବେଳେ ଭଙ୍ଗା କୁଡ଼ିଆରେ ବିତୁଛି ଏମାନଙ୍କ ଜୀବନ। ଆଜକୁ ଦୀର୍ଘ 10 ବର୍ଷ ହେବ କୁଷ୍ଠ ରୋଗରେ ପୀଡ଼ିତ ହୋଇ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଥିବା ବାହୁରୀ ବନ୍ଧୁକର ନା ଚିକିତ୍ସା ପାଇଁ ଅଛି ସରକାରୀ ସହାୟତା, ନା ମୁଣ୍ଡ ଗୁଞ୍ଜିବାକୁ ଅଛି ଘର। ତେବେ ଦୁଃଖ କଷ୍ଟରେ ଦିନ କାଟୁଥିବା ଏହି ବୁଢ଼ା ବୁଢ଼ୀଙ୍କ ପାଇଁ ସବୁ ଯୋଜନା ଯେମିତି ଏକ ପ୍ରକାର ପ୍ରହସନ ପାଲଟିଛି। ତେବେ ଉଭୟ ଦମ୍ପତିଙ୍କ ବୟସ 70ରୁ ଉର୍ଦ୍ଧ୍ୱ ହୋଇସାରିଥିବା ବେଳେ କେବଳ ସ୍ତ୍ରୀ ସୁଲୋଚନାକୁ 300 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ମିଳୁଥିବା ବେଳେ ଆଉ କୌଣସି ସରକାରୀ ସହାୟତା ମିଳୁନାହିଁ। ଜୀବନର ଅପରାହ୍ନରେ ପହଞ୍ଚିଥିବା ବା ପକ୍ଷାଘାତ ରୋଗରେ ପୀଡ଼ିତ ଥିବା ବାହୁରୀ ବନ୍ଧୁକୁ ନା ମିଳୁଛି ଭତ୍ତା, ନା ମିଳୁଛି ଚିକିତ୍ସା ପାଇଁ ସହାୟତା। ତେବେ 15 ବର୍ଷ ତଳେ ସରକାରଙ୍କ ତରଫରୁ 4 ଡିସିମିଲ୍ ଜାଗା ମିଳିଥିବା ବେଳେ ବିଜୁ ପକ୍କାଘର ମାଧ୍ୟମରେ ଘରଟିଏ ନିର୍ମାଣ କରିବା ପାଇଁ ଅର୍ଥ ମଧ୍ୟ ମିଳିଥିଲା। ହେଲେ ପ୍ରଶାସନ ଓ ଦଲାଲମାନଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଘର ହେବା ତ ଦୂରର କଥା, ମିଳିଥିବା ଅର୍ଥକୁ ମଧ୍ୟ ଆତ୍ମସାତ କରିଦେଇଥିଲେ ଦଲାଲମାନେ। ତେବେ ଚିକିତ୍ସାର ସହାୟତା ହେଉ କିମ୍ବା ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ପାଇଁ ହେଉ, ବାରମ୍ବାର ପ୍ରଶାସନଠାରୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କୁ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି ବୃଦ୍ଧା ଦମ୍ପତି। ତାକୁ ଖାଲି କେବଳ ଟଙ୍କା ମିଳୁଛି ଯେ ଭକ୍ତା ଟଙ୍କା, ତା ଛଡ଼ା ଆଉ କିଛି ମିଳୁନାହିଁ। ତାପରେ ସେ ଚଳିବେ କିପରି, କିଛି ସହଯୋଗ ଯଦି ସରକାର ନ ମିଳିବ ତାହେଲେ ସେମାନେ ଉପକୃତ ହୋଇପାରିବେନି, ବଡ଼ ହତାଶ ହୁଅନ୍ତି। ତାଙ୍କ ପାଇଁ କିଛି ଗୋଟେ ମିଳିବ ତାପରେ ସେ ଉପକୃତ ହୁଅନ୍ତୁ, ଟିକିଏ ବଡ଼ ହତାଶ ହେଉଛନ୍ତି। ବୁଢ଼ୀକି ଦେଖ, ବୁଢ଼ାଙ୍କୁ ଦେଖ କେମିତି ହତାଶ ହେଉଛନ୍ତି। ଘର ନାହିଁ, ଦୁଆର ନାହିଁ, ଖାଇବାକୁ ନାହିଁ, ବଡ଼ କଦୁରୀଜ ହେଉଛନ୍ତି। ଟିକିଏ ଉପକୃତ ହେବ ଯଦି ସରକାର କିଛି ସୁବିଧା ମିଳିବ, ଆଉ ରେସନ କାର୍ଡ଼ ଖଣ୍ଡକ, ତାପରେ ତାଙ୍କ ପାଇଁ କିଛି ଘର ଟିକିଏ ବାସସ୍ଥାନ ଟିକିଏ କରିଦେଲେ ଏତିକି ଟିକିଏ ଉପକୃତ ହେବେ। ପ୍ରଭୁ ସରକାର ତରଫରୁ ଆମେ କିଛି ପାଇନୁ, ଗରିବ ଲୋକ ପ୍ରଭୁ ମାଗିକି ଖାଉଛୁ, କିଛି ଦେଉନାହାନ୍ତି। ଇର ତ ପଡ଼ିଛି, ପୁଅ ତ ପଡ଼ି ଥଣ୍ଡା ହେଇଛି, କ'ଣ ହେଉଛି ତାଙ୍କର ଘା ହେଇଯାଇଛି ଗୋଡ଼ ହାତ, ପଇସା କେଉଁଠୁ ଆଣୁଛନ୍ତି? ସେଇ ଆଡ଼ଠାରୁ ଆଣିକିରି ଇଏ କରିବା କଥା ହେବା ଆଉ। ଆଜ୍ଞା, ମୋର କିଛି ନାହିଁ, ଜମି ନେଇ ବାଡ଼ି ନେଇ ଭଗବାନ ଖଣ୍ଡକ ସରକାର ଦେଇଛନ୍ତି 4 ଡିସିମିଲ୍ ଜାଗା। ଆଉ ଏବେ ମଧ୍ୟ ଚାଉଳ ଗଣ୍ଡା ଦେଉଥିଲେ ନା କାଟି ଦେଇଛନ୍ତି, ଆଉ ଭତ୍ତା ଦେଇ 300 ଟଙ୍କା ମାସ ଦେଉଛନ୍ତି, ଆଉ କ'ଣ କରିବି ସେ ଆଜ୍ଞା କ'ଣ? ନାଇଁ ଆଜ୍ଞା, 300 ଟଙ୍କାରେ କ'ଣ ଗୁଜାରୁ ମିଳିବ? ଆମେ 2-3 ଜଣ ଲୋକ ଚଳିବା ପାଇଁ, ତେଣୁ ଆଜ୍ଞା ସେ ବିକ ମାଗିକି ଚଳିଲା ଭଳିଆ ଆଜ୍ଞା ଚଳୁଛି, ଆଉ କ'ଣ କରିବି ସତ କଥା। ତେବେ ଏନେଇ ଆମ ପ୍ରତିନିଧି ପହଞ୍ଚିଥିଲେ ବୃଦ୍ଧ ଦମ୍ପତିଙ୍କ ପାଖରେ। ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଥିବା ବାହୁରୀ ବନ୍ଧୁକୁ ଦେଖିସାରିବା ପରେ ମାନବିକତାର ପରିଚୟ ଦେଖାଇ ଖବର ସଂଗ୍ରହ ବନ୍ଦ କରି ସଙ୍ଗେ ସଙ୍ଗେ ବିଡ଼ିଓଙ୍କୁ ସାକ୍ଷାତ କରିଥିଲେ। ଆଉ ଉଦ୍ଦେଶ୍ୟ ଥିଲା ଅସହାୟ ବାହୁରୀ ବନ୍ଧୁକୁ ସହାୟତା କରିବା। ତେବେ ଏକ କର୍ତ୍ତବ୍ୟନିଷ୍ଠ ଅଫିସର ଭାବେ ତତ୍କ୍ଷଣାତ୍ ବିଳମ୍ବ ନକରି ବୃଦ୍ଧଙ୍କ ଚିକିତ୍ସା ନିମନ୍ତେ ନିଜ ପକେଟ୍ରୁ ଅର୍ଥ ବାହାର କରି ବାହୁରୀ ବନ୍ଧୁକୁ ମେଡିକାଲ ପଠାଇ ଚିକିତ୍ସା କରିଥିଲେ। ଆଉ ଖୁବ୍ ଶୀଘ୍ର ସେମାନଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ବିଡ଼ିଓ ମହୋଦୟ। ନା, ନିଶ୍ଚିତ ଭାବରେ ଆପଣ ଯେଉଁଟା କହିଲେ, ପ୍ରଥମେ ତାଙ୍କର ଚିକିତ୍ସା ଆବଶ୍ୟକ, ତେଣୁ ଚିକିତ୍ସା ହେଇକି କେମିତି ସେ ରୋଗମୁକ୍ତ ହେବେ ସେ ବାବଦରେ ପଦକ୍ଷେପ ନେବି, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ବାଚନ ସରିବା ପରେ ତାଙ୍କୁ ଗ୍ରାମୀଣ ଆବାସ ଯୋଜନାରେ, ଆମର ଯେଉଁ ରେସନ କାର୍ଡ଼, ଖାଦ୍ୟ ସୁରକ୍ଷା ଯୋଜନାରେ କେମିତି ତାଙ୍କୁ ରେସନ କାର୍ଡ଼ ମିଳିପାରିବ ସେ ପାଇଁ ପଦକ୍ଷେପ ନେବି। ସେ ବାବଦରେ ଯଦିଓ ମୁଁ ଅବଗତ ନାହିଁ, କିନ୍ତୁ ନିଶ୍ଚିତ ତାକୁ ମାନେ ତଦନ୍ତ କରିବା ପରେ ଏ ବାବଦରେ କ'ଣ ତାଙ୍କୁ ସାହାଯ୍ୟ କରିହେବ ସେ ବାବଦରେ ପଦକ୍ଷେପ ନେବି। ବାହୁରୀ ବନ୍ଧୁ ମଲ୍ଲିକ ବହୁତ ଦିନ ହେଲା ମୁଁ ପଞ୍ଚାୟତ ସରପଞ୍ଚ ହୋଇକି ଆସିଲା ପରେ ତାଙ୍କ ଗ୍ରାମର ଆମ ୱାର୍ଡ଼ ମେମ୍ବର ମୋତେ 2-3 ଥର ଫୋନ୍ କରି ଜଣାଇଲେ ବାହୁରୀ ବନ୍ଧୁ ବିଷୟରେ।
ଏବଂ ମୁଁ ବାଉରିବନ୍ଦୀ ବିଷୟଙ୍କୁ ତାଙ୍କ ଘରଟିକି ଯାଇ ଦେଖିଲି ଏବଂ ଆମର ପଞ୍ଚାୟତରେ ରାସନ କାର୍ଡ଼ ପାଇଁ ଫର୍ମ ଆପ୍ଲାଏ ହେଲା ଏବଂ ମୁଁ ଆଗରୁ ବି ଦୁଇ ଥର ଖଣ୍ଡେ ମାଇଙ୍କୁ କହିଥିଲି ଆଜ୍ଞା ବାଉରିବନ୍ଦୀର ଆଧାର କାର୍ଡ଼ ଏବଂ ତା'ର ସବୁ କାଗଜପତ୍ର ଦେଇଥିଲି ଏମାଇଙ୍କି କରିବା ପାଇଁ ଏମାଇ କହିଲେ ଯେ ହଁ ହେଇଯିବ ବୋଲି ତାପରେ ରାସନ କାର୍ଡ଼ ଯେତେବେଳେ ଆମର ଆପ୍ଲାଏ ହେଲା ସେ ଫର୍ମ ଗୋଟେ ବାଉରିବନ୍ଦୀ ନାଁରେ ଫିଲ୍ଅପ୍ କରି ମୁଁ ପକେଇଥିଲି ସେଥିରେ ବି ହେଇପାରିଲାନି ଇନକ୍ୱାରି କ'ଣ କଲେ କ'ଣ ନାହିଁ ମୁଁ ସେ କଥା ଆଜ୍ଞା କହିପାରିବିନି ଠିକ୍ ସେ ଇନକ୍ୱାରି ବି ଆମ ପଞ୍ଚାୟତରେ ହେଇପାରିଲାନି ଏବଂ ବାଉରିବନ୍ଧୁ ମୋ ପାଖକୁ ଦୁଇ ତିନି ଥର ପଞ୍ଚାୟତ ଅଫିସ୍ ଆସିବା ପରେ ସେ ଗୋଷ୍ଠୀର ଆମର ପଞ୍ଚାୟତରେ ରାସନ ଜିନିଷ ଦିଆହେଉନି ସେଇଟା ଦିଆହେଉଛି ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ସେଠି ଗୋଷ୍ଠୀ ଦେଉଛନ୍ତି ଏବଂ ସେ ଗୋଷ୍ଠୀର ଯିଏ ବାଣ୍ଟୁଛନ୍ତି ରାସନ ଜିନିଷ ମୁଁ ତାଙ୍କୁ ଫୋନ୍ କରିଥିବାରୁ ସେ ବାଉରିବନ୍ଧୁକୁ 10 କିଲୋ ଲେଖା ଚାଉଳ ଏମିତି 4 ମାସ ଦେଇଛନ୍ତି ଆଉ ଏବେ ବୁଢ଼ା ଲୋକ ତ ସେ ଆସିପାରୁନି ତାଙ୍କ ଦେହ ଅସୁସ୍ଥ ତେଣୁ ଏମିତି ହେଇକି ଅଛି ଆଉ ମୁଁ ବ୍ଲକରେ ଏମ୍ଆଇଙ୍କି ଜଣେଇଥିଲି ଆଉ ଆମର ପୂର୍ବରୁ ଥିଲା ଆମର ବି ଡି ଓ ଯିଏ ଶ୍ୟାମସୁନ୍ଦର ଟୁଡ଼ୁ ତାଙ୍କ ବି ଅବଗତି କରିଥିଲି ସେ କହିଲେ ହଁ ଏମ୍ଆଇଙ୍କୁ କୁହ ସେ କରିଦେବେ ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ପ୍ରତିନିଧି ଭାବେ ଆମ୍ଭେ ଓ କର୍ତ୍ତବ୍ୟନିଷ୍ଠ ବ୍ଲକ ଅଧିକାରୀ ଭାବେ ବି ଡି ଓ ମହୋଦୟଙ୍କ ପରି ଯଦି ସମସ୍ତେ ନିଜ କାର୍ଯ୍ୟ ଠିକ୍ରେ ତୁଲାଇ ପାରନ୍ତେ ତେବେ ରାଜ୍ୟରେ ଥିବା ହଜାର ହଜାର ବାଉରି ବନ୍ଧୁଙ୍କ ମୁହଁରେ ହସ ଫୁଟିପାରନ୍ତା ପିପିଲିରୁ ବସନ୍ତ ଖଣ୍ଡାୟତ ରାୟଙ୍କ ସହ ବ୍ୟୁରୋ ରିପୋର୍ଟ ହେଡ଼ଲାଇନ୍ସ ଓଡ଼ିଶା।